ଜୟ ମା ଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ମୋର ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୁହାଯାଏ କି ଗ୍ରହମାନେ ଉଚ୍ଚ ସ୍ଥିତିରେ ଥିଲେ ସୁଦଶା ବ୍ରତ ଆରମ୍ଭ କରାଯାଏ। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ଏକା ସାଙ୍ଗରେ ପଡ଼ିଲେ ସେଇଦିନ ସୁଦଶା ବ୍ରତ ପାଳନ କରାଯାଏ। ଆଜିର ଦିନକୁ ସମସ୍ତେ ବହୁତ କରିକି ଅପେକ୍ଷା କରିକି ଥିଲେ କି କେବେ ନୂଆ ବ୍ରତ ପଡ଼ିବ ଆଉ ନୂଆ ବ୍ରତ କରିବେ। ମୁଁ ବି ବହୁତ ଦିନରୁ ଅପେକ୍ଷା କରିକି ଥିଲି କି କେବେ ନୂଆ ବ୍ରତ ପଡ଼ିବ ଆଉ ନୂଆ ବ୍ରତ ମୁଁ କରିବି ବୋଲି। ସୁଦଶା ବ୍ରତରେ ସବୁ କିଛି 10 ସଂଖ୍ୟାରେ ଅର୍ପଣ କରାଯାଇଥାଏ ମାଙ୍କୁ। ଯେହେତୁ ମାଙ୍କୁ 10 ସଂଖ୍ୟା ପ୍ରିୟ ହୋଇଥାଏ, ସୁଦଶା ବ୍ରତରେ 10 ଗୋଟି ଦୁବ, 10 ଗୋଟି ବରକୋଳି ପତ୍ର, 10 ଗୋଟି ଅଁଳା, 10 ଗୋଟି ଦୁର୍ଲଭା ପତ୍ର, 10 ଗୋଟି ବେଲପତ୍ର, 10 ପୁରଦିଆ ମଣ୍ଡା, ସବୁ କିଛି 10 ସଂଖ୍ୟାରେ ଅର୍ପଣ କରାହେଇଥାଏ। ତ ମାଙ୍କୁ ମୁଁ ସ୍ନାନ କରିଦେଇଥିଲି, ପଞ୍ଚାମୃତରେ କଳସ ସ୍ଥାପନା କରାଇ ଦେଇଥିଲି, ତାହାର ଭିଡ଼ିଓ ମୁଁ କରିନାହିଁ। ମାଙ୍କୁ 10 ପ୍ରକାର ମଣ୍ଡା ଦ୍ୱିତୀୟ ପ୍ରହରରେ, ପ୍ରଥମ ପ୍ରହରରେ ମାଙ୍କର 10 ପ୍ରକାର ଫଳ ମୁଁ ଏଇଠି ପୂଜା କରିଥିଲି, 10 ପ୍ରକାର ଫଳ ଦେଇକି। ତାପରେ ଦ୍ୱିତୀୟ ପ୍ରହର ପାଇଁ ମଣ୍ଡା ପିଠା ପାଇଁ ପ୍ରସ୍ତୁତି ପାଇଁ ମୁଁ ଯାଇଥିଲି। ଦ୍ୱିତୀୟ ପ୍ରହରରେ 10 ପୁରଦିଆ ମଣ୍ଡା ମାଙ୍କର ଅତି ପ୍ରିୟ ହୋଇଥାଏ। 10 ପୁରଦିଆ ମଣ୍ଡା ପିଠା ପାଇଁ ଯାହା ଯାହା ପୁରରେ ଯାହା ଯାହା ପଡ଼ିଥାଏ, ଏଇଠି ମୁଁ ଭିଡ଼ିଓରେ ଦେଖେଇ ଦେଇଛି ଆପଣମାନଙ୍କୁ। ତାପରେ ବହି ପଢ଼ିବା ପାଇଁ ମୁଁ ଯାଇଥିଲି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ଯେ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ତାପରେ ତୃତୀୟ ପ୍ରହରରେ ମାଙ୍କର ଯେହେତୁ 3 ଧୂପ ଦିଆଯାଏ ମାଙ୍କୁ, 3 ଧୂପରେ ମାଙ୍କୁ ତୃତୀୟ ପ୍ରହରରେ ଯୋଉ ପୂଜା କରାଯାଏ, ସେଥିରେ ମୁଁ ମାଙ୍କର ଯୋଉ ଗାୟତ୍ରୀ ମନ୍ତ୍ର, ଶ୍ରୀ ମହାଲକ୍ଷ୍ମୀ ଓମ୍ ଶ୍ରୀ ମହାଲକ୍ଷ୍ମୀ ଚ ଧୀମହି ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଉଚ୍ଚାରଣ କରିକି ତାଙ୍କର 3 ଧୂପରେ ତୃତୀୟ ପ୍ରହରର ପୂଜା ଶେଷ କରିଥିଲି। ଆଶା କରୁଛି ଆପଣ ସମସ୍ତଙ୍କର ବ୍ରତ ସଫଳ ହେଉ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ମା ଲକ୍ଷ୍ମୀ।